कंधमाल जिला फुलवाणी टाउन थाना अंतर्गत कालीमंदिर निकट बंदसाही रे गत विलंबित राति रे टीटन बेहरा घर उपरे होइछि बमामाड़ राति प्राय 2 घंटा 45 मिनट समय रे 4 जन दुर्बृत्त दुईटी बाइक रे आसी टीटनक परिवार घरे सोइथिबा बेले तीनोटी बमामाड़ करिथिले जहाँ फलरे टीटनक सीट भांगी जाइथिला किंतु अल्पके बर्ती जाइथिले परिवार लोके गत किछि दिन पूर्वरु राजकुमारक सह टीटन बेहरांक मध्यरे बचसा होइथिला राजकुमार टीटनक जीवनरे मारिदेबाकु धमक मध्य देइथिले यार सुजोग नै राजकुमार विलंबित रातिरे टीटनक घर उपरक बमामाड़ करिथिबा अभियोग आनिछन्ती परिवार लोके राजकुमारक नामरे आगरु बहुत अपराधिक मामला रहिछि एही घटना परे टाउन थाना पुलिस खबर पाइ घटनास्थल रे पहुंची तदंत आरंभ करिछि ରାତି 3ଟା ପ୍ରାୟତଃ 3ଟା ହେଇଥିବ ମୁଁ ବାହାରକୁ ମୁଁ ବାଥରୁମ୍ ଯିବି ବୋଲି କହିକି ବାହାରିଥିଲି ସେ ସମୟରେ 3ଟା ସାଉଣ୍ଡ ହେଲା ତ ଘର ପାଖ ଆସିଲି କ'ଣ ହେଲା ଦେଖିଲା ବେଳକୁ କେହି ନାହାନ୍ତି ସବୁଆଡ଼େ ଧୂଆଁ ତାପରେ ଆସିଲା ବେଳକୁ ଦେଖିଲି ଯେ ଏଇଠି ବମିଂ ହେଇଛି ନାଇଁ ସାଇ ତ ଆମର ଭଲ ସାଇ କିଏ କାହାର ଶତ୍ରୁ ନାହିଁ ତ ସେ ଭିତରେ କିଏ କ'ଣ ଏମିତି ହେଲା ସେଇଟା ଆମେ ବୁଝିପାରୁନୁ ସେ ଟିଟୁନ ବେହେରା କହିକି ତାଙ୍କ ଘରେ ନାଇଁ ନାଇଁ କ୍ଷତି ତ କାହାର ହେଇନି କିନ୍ତୁ ତାଙ୍କ ଘରର କ୍ଷତି ହେଇଛି ତାଙ୍କ ଟିଣ ଫିଣ ଯାହା କ'ଣ ଟିଣ ଛପର ଘର ତ ସବୁ ଇଏ ହେଇଛି କିନ୍ତୁ ଛୋଟ ଛୁଆମାନେ ଅଛନ୍ତି କିଛି ଅବଶ୍ୟ କାହାର କିଛି କ୍ଷତି ହେଇନି ସେମାନେ ବହୁତ ଭୟଭୀତରେ ଅଛନ୍ତି ବୋଧେ ପୋଲିସ 3ଟା ବେଳକୁ ଆସିଥିଲେ ପୋଲିସ ଆସିଥିଲେ 3ଟା ବେଳକୁ 3ଟା ବେଳକୁ ଆସିକି ଦେଖିକି ଯାଇଛନ୍ତି ଏପର୍ଯ୍ୟନ୍ତ ତ ପୋଲିସର କାର୍ଯ୍ୟକ୍ରମ ସେଇଟା ପୋଲିସ କହିବେ କି କ'ଣ ଆମେ ତ ସେ ବିଷୟରେ କହିପାରିବୁନୁ ଏହି ଘଟଣା ଘଟିବା ପରେ ପରିବାର ଲୋକେ ଓ ସାହି ଲୋକମାନେ ଭୟଭୀତ ହୋଇ ରହିଛନ୍ତି କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତିଦୀପନ ଭୋଇଙ୍କ ରିପୋର୍ଟ ଉତ୍କଳ ଖବର।